ଆଜି ଶୁଣିବା ବୀଣାପାଣି ମହାନ୍ତିଙ୍କର ଏକ ଦୀର୍ଘ ଗଳ୍ପ, ଖେଳଘରର ପ୍ରଥମ ଭାଗ। ପୁଣି ସେହି ନଈ ବଢ଼ି, ପୁଣି ସେହି ଚିରାଚରିତ ଆଶଙ୍କା ନେଇ ପ୍ରତିଟି ମୁହୂର୍ତ୍ତ କଟେଇବାକୁ ପଡ଼ିବ। ଗଲା ବର୍ଷ ବଢ଼ି ପରେ ଆଉ ଯେପରି ବଞ୍ଚିବାକୁ ଇଚ୍ଛା ନଥିଲା। ବର୍ଷ ସାରା ସବୁ ସଞ୍ଚିତ ଜିନିଷକୁ ବଢ଼ି ପାଣି ଚାଟି ଚୁଟି ସଫା କରିଦେଲା। ଯେତେ ସତର୍କ ସାବଧାନ ହେଲେ କ'ଣ ହେବ, ବିଧାତାର ବିଧାନ ଅନ୍ୟ ପ୍ରକାର। ବିଧାତା ପୁରୁଷ ସହ ଲଢ଼ି ହେଉଛି ନା ତାକୁ ସ୍ୱୀକାର କରି ବଞ୍ଚି ହେଉଛି। ମଣିବୋଉ ହାଉଳି ଖାଇ ପାଟି କରି ଉଠିଲା। ମିଣିପିଟା ଘରେ ଶୋଇବ ଯଦି ମୁଁ କ'ଣ କରିବି କହିଲ। ଗାଁ ସାରା ଜେଝା ବନ୍ଧୁବାନ୍ଧବଙ୍କ ଘରକୁ ବାହାରି ଗଲେଣି ସମସ୍ତେ। ତମର ସିନା କେହି ନାହିଁ, ହେଲେ ମୋର ପିଉସୀ ପୁଅ ଭାଇ ନିଧିଟା ତ ଅଛି। ଯେତେ ଦୂର ସମ୍ପର୍କ ହେଲେ ବି ଦିନେ ଦୁଇ ଦିନ କ'ଣ ତମକୁ ସେ ଚଳେଇ ନେବନି। ତମେ ଏମିତି ଶୋଇ ରହିଲେ ମୁଁ ମାଇପିଟା କ'ଣ କରିବି ଯେ। ବିରଜନା ଶୋଇନଥିଲା। ପାଣି ଆସି ନଈରେ ଅକାତକାତ ହେଲାଣି। କେଉଁ ମୁହୂର୍ତ୍ତରେ ଜୀବନ ଯିବ କିଏ ଜାଣେ। ମଣିବୋଉ ସିନା ବୁଝୁନି, ହେଲେ ଗାଁବାଲା ଯିବେ କୁଆଡ଼େ। ଗାଡ଼ି ମଟର ଡଙ୍ଗା ସବୁ ବନ୍ଦ। ବାଟ ଚାଲୁ ଚାଲୁ ବନ୍ଧ ଉପରେ ଚହଲା ପାଣି ମନ୍ଦାକର ବେଗ ବି ସମ୍ଭାଳି ପାରିବେନି। ଗଲା ବର୍ଷ ସେମିତି ଯାଉ ଯାଉ ଥୋକେ ଭାସିଗଲେ। ଆଉ କେଉଁ ବନ୍ଧୁବାନ୍ଧବ ବାଲା ପାଞ୍ଚ ପ୍ରାଣୀଙ୍କୁ ଏ ଅସମୟରେ ଥାନ ଦେବ। ମଣିବୋଉ ଜାଣିପାରୁନି ଯେ ଯେତେ ଉଚ୍ଚ ଜାଗାରେ ତା ପିଇସୀ ପୁଅ ଭାଇର ଘର ହେଲେ ବି ନଈର ଜିଭ ତାଠୁ ଉଞ୍ଚା, ତାଠୁ ଖର। ବିରକ୍ତିରେ ସେ ମଣିବୋଉର କଥାରେ ଜବାବ ଦେଲା, ଆପଣା ଭିଟାମାଟି ଛାଡ଼ି ମୁଁ କୁଆଡ଼େ ଯିବିନି। ତୋର ଯଦି ଇଚ୍ଛା ହେଉଛି ତୁ ଚାଲିଯା, ମୁଁ ଯିବି ନାହିଁ। ମଣିବୋଉ ସଞ୍ଜସଳିତା ବଳୁବଳୁ କହିଲା, ମଲା ମୋରି ଜୀବନଟା ତ ସବୁଠୁ ଦାମିକା ଆଉ, ଛୁଆ ତିନିଟାଙ୍କ ପାଇଁ ସିନା ମୁଁ କହୁଥିଲି। ଜାଣୁଛେ ଯେତେବେଳେ ଗୋଟେ କଥା, କ୍ୟାଁ ଏଠି ରହିବ ଯେ, ଭିଟା ମାଟିର ଚିହ୍ନ ତ ରହୁନି କେଉଁ ବର୍ଷ। ହଉ ତମ ଇଚ୍ଛା, ତେଣିକି ଠାକୁରେ ଭରସା। ମଣିବୋଉ ସଞ୍ଜ ଦେବାକୁ ଚାଲିଗଲା। ନଈରେ ବଢ଼ି ହୁଏ, ଆଉ ସେଇଥିରୁ ନିଜକୁ ବଞ୍ଚେଇ ରଖିବା ତ ଏଇ ଆଖପାଖ ଗାଁର ସବୁବେଳେ ଚିନ୍ତା। ମଣିବୋଉ ଏକା ନୁହେଁ, ବିରଜନା ବି ସବୁବେଳେ ଏଇ କଥା ଭାବି ଆସିଛି। ମନରେ କେତେ ଆଶା ତାର, ନଈ ବଢ଼ି ହେବ ନାହିଁ, ପାଣି ଆସିଲେ ବି ବନ୍ଧ ବାନ୍ଧି ଦିଆଯିବ, ଢେଉ ସବୁ ଉବୁକା ମାରି ଫେରିଯିବେ, ପଟୁମାଟିରେ ଜମି ତାର ଉର୍ବର ହୋଇ ରହିଲେ ସେ ପାଞ୍ଚ ଫସଲ ଉଠାଇବ, ହାଟରେ ବିକ୍ରି କରି ମୁଠା ମୁଠା ଟଙ୍କା ଆଣିବ, ପିଲାମାନେ ତାର କେବଳ ସହରରେ ରହି ପାଠ ପଢ଼ିବେ, ଓକିଲ ମାଜିଷ୍ଟର ହେବେ। କିନ୍ତୁ ଗଲା ବର୍ଷ କେତେ କୋଟି ଟଙ୍କା ଖର୍ଚ୍ଚ ହୋଇ ଗାଁରେ ବନ୍ଧ ପଡ଼ିବ ବୋଲି ସୁରସାହାଣୀ କହୁଥିଲା, ଠିକ୍ ତାର ମନେ ପଡ଼ୁନାହିଁ। କିନ୍ତୁ ସେଇଥିପାଇଁ ତ ସେ ନରୀ ମିଶ୍ରଙ୍କୁ ଭୋଟ ନ ଦେଇ ସୁରସାହାଣୀକୁ ଭୋଟ ଦେଇଥିଲା। ହେଲେ ଫଳ କ'ଣ ହେଲା ଯେ। ସତରେ ସୁରସାହାଣୀ ଭାରି ବଡ଼ କଥା କହିଥାଏ। ଏତେ ବଡ଼ ସଭାଟାରେ ଲୋକଙ୍କୁ ଯାହା ବୁଝାଇଲା ତ ବୁଝାଇଲା, ତା ଘରକୁ ଡାକି ନେଇ ବିରଜନାକୁ ଗୋଟାଏ ବଡ଼ ମାନଚିତ୍ର ଦେଖାଇଲା। ନଈଟା ବି କେଉଁ କେଉଁ ବାଟ ଦେଇ ଯାଇଛି ତାର ନକ୍ସା ସେ ବୁଝାଇଦେଲା ଏବଂ ରୋକଠୋକ୍ ଶୁଣାଇଦେଲା। ସେ ହିଁ କେବଳ ଗାଦିକୁ ଗଲେ ନଈ ବଢ଼ି ବନ୍ଦ ହେବ। କାହିଁ, ସୁରସାହାଣୀ ତ କେତେଦିନ ହେଲା ଭୋଟ ପାଇଲାଣି, ଚାରିଆଡ଼େ ତାର ଫଟୋ ଛପା ହେଲାଣି, କିଏ କହୁଥିଲା ରେଡ଼ିଓରେ ତା ନାଁ ବାହାରିଲାଣି, ଅଥଚ ଏଇ ଛାର ବନ୍ଧଟାକୁ ସେ ବାନ୍ଧି ପାରିଲା ନାହିଁ। କୋହ ଉଠି ଛାତିଟା ଯେମିତି ଫାଟିଯିବ ବିରଜନାର। ଦୁନିଆରେ ଆଉ କାହାକୁ ବିଶ୍ୱାସ ପାଉନାହିଁ ତାର, ଈଶ୍ୱର ଏବଂ ମଣିଷ ଉପରେ ବିଶ୍ୱାସ କରି ଲାଭ ନାହିଁ, ଦୁହିଁଙ୍କର ମତିଗତି ଓ ଖିଆଲ ତା ପାଖରେ ସମାନ, କିନ୍ତୁ କାହିଁକି। ବିରଜନା ବିଛଣାରୁ ଉଠି ବସିଲା, ନାହିଁ ନାହିଁ ହେବ ନାହିଁ, ତାକୁ ଏଇ ନଈ ପାରି ହୋଇ ସୁରସାହାଣୀ ପାଖକୁ ଯିବାକୁ ହେବ, ପଦୁଟି ପଚାରି ଆସିବାକୁ ହେବ, କେତେଦିନ ମିଛକତା ଉପରେ ବିଶ୍ୱାସ କରି ସେ ଚାଲିବ, ନହେଲେ ନାହିଁ ଢିଅ ଭାସିଯାଉ, ଭାସିଯାଉ ସଂସାର ଆଉ ପିଲାଛୁଆ, କେତେଦିନ ସେମିତି ଆଶଙ୍କା ନେଇ ବଞ୍ଚିବ, ପଳେଇଗଲେ ତ ରକ୍ଷା ନାହିଁ, ଯେଉଁ ବଢ଼ି ପାଣି ସେ ତ ଯୋଜନା ଯୋଜନା ଆକ୍ରାନ୍ତ କରି ଚଳୁ କରି ଶୋଷି ନେବ, ଏ ବର୍ଷ ନହେଲେ ଆର ବର୍ଷ, ତା ନହେଲେ ତା ଆର ବର୍ଷ, ଏମିତି ବଞ୍ଚିବାଠୁ ମରିଯିବା ହିଁ ଭଲ। ମଣିବୋଉ ଏତିକିବେଳେ ତରବର ହୋଇ ପଶି ଆସି କହିଲା, ହେ ମିଣିପିଟା ଶୋଇଛ କ'ଣ, ମ ତେଣେ ପରା ବଢ଼ି ପାଣି ଆସି ତୋଟାରେ ପଶିଲାଣି, ଗାଁଟା ସାରା ଯିଏ ଯୁଆଡ଼େ ଛିନ୍ଛତ୍ର ହୋଇ ଚାଲିଗଲେଣି, ଡାକିଲେ ବି ପିଠିରେ ପଡ଼ିବାକୁ କେହି ନାହିଁ, ନହେଲା ଏବେ ମୋ ଭାଇ ଘର, ଚାଲୁନା ଏବେ ତମର ସେଇ ସୁରବାବୁଙ୍କ ଘରକୁ, ତାଙ୍କର ତ ଏତେ ବଡ଼ କୋଠା ଅଛି କହୁଥିଲ। ବିରକ୍ତିରେ ବିରଜନା କହିଲା,
ତୋର ଖାଲି ପଳେଇବା ଛଡ଼ା ଆଉ କିଛି କଥା ନାହିଁ। ସୁରସାହାଣୀ, ତୋତେ କାହିଁକି ତା ଘରେ ଜାଗା ଦେବ ଯେ? ମଲା, ତମେ ପରା କହୁଥିଲ ଭୋଟ ହେଲେ ତାକୁ ଆମର ଚିନ୍ତା ରହିବନି, କିଛି ତ ମୁଁ ନାକରେ କଥା କହୁନି। ମଣିବୋଉ ଝରକାଟାକୁ ଧଡ଼ କରି ବନ୍ଦ କରିଦେଲା। ଛିଞ୍ଚିଡ଼ା ବର୍ଷାରେ ଘର ଭିତରଟା ଭିଜିଗଲାଣି। ହେଲା ଯେ ମଣିବୋଉ, ହେଲା, ତୁ ଚାଲିଯା ଛୁଆମାନଙ୍କୁ ନେଇ, କିନ୍ତୁ ମୁଁ ଏ ଭିଟାମାଟି ଛାଡ଼ି ଆଉ ଉଠିବିନି। ବଢ଼ି ପାଣି ମୋର ଲାସ୍କୁ ନେବ ସିନା ନେଉ। କି କଥା କହୁଛ ତମେ? ମୁଁ ମାଇ ପିଟା ବଞ୍ଚିବି କେମିତି ସେ କଥା ତ ଭାବୁନ? ତିନି ତିନିଟା ଛୁଆ, ତାଙ୍କର ଦୋଷ କ'ଣ? କିଆଁ ସେମାନେ ତମର ଏଇ ଅଭିମାନିଆ କଥା ଯୋଗୁଁ ମରିଯିବେ ମ? ଏଣିକି ମଣିବୋଉ ପିନ୍ଧାକାନି ମୁହଁରେ ଗୁଞ୍ଜି କଇଁ କଇଁ ହୋଇ କାନ୍ଦି ଉଠିଲା। ଅସହାୟ ବିକଳ ସେହି ସ୍ୱର ଯେମିତି ବିରଜନର ସବୁ ସଂକଳ୍ପର ବୀରତ୍ୱକୁ ପାଣି ଫଟାଇଦେବ। ରାହା ଧରି ଚିରିଚିରେଇ ପିଲା ତିନିଟା ଏତିକିବେଳେ ଘର ଭିତରକୁ ପଶି ଆସିଲେ। ବଡ଼ ପୁଅ କହିଲା, ମାଲୋ, କେଉଁଠି ଅଛୁ? କେତେବେଳେ ମାମୁଁ ଘରକୁ ଯିବା? ପାଣି ତ ମାଡ଼ି ଆସିଲାଣି। ମଝିଆ ପୁଅ ପାଟି କରି ଉଠିଲା କାନ୍ଦୁ କାନ୍ଦୁ, ମୋତେ ଡର ମାଡ଼ୁଛି ମା, ତୁ ମୋତେ କୋଳରେ କାଖେଇ ନେ। ଖନଖନ ସ୍ୱରରେ ବିରଜନା କହିଲା, ଆରେ ପିଲେ, ମୁଁ ତ ତମ ପାଖରେ ଅଛି, ଡରୁଛ କାହିଁକି? ଡରିବ ନାହିଁ ମଣିବୋଉ। ଦୌଡ଼ିକି ଲୁଗା ଥିଲେ ସମସ୍ତଙ୍କର ହାତ ଗୋଡ଼ ଛନ୍ଦି କରି ବାନ୍ଧି ପକା, ବଢ଼ି ବତାସ ଆମକୁ କେହି ନେଇପାରିବେନି। ବିରଜନାର କଥା ଅଧାରେ ରହିବାକୁ ବାଧ୍ୟ ହେଲା, କାରଣ ଘରର ଡାହାଣ ପଟ କାନ୍ଥରୁ ଫାଳେ ଭୁଶୁଡ଼ି ପଡ଼ିଲା। ଝାଟିମାଟି କାନ୍ଥ କେତେ ଟେକିବ? ଅର୍ଥାତ୍ ଏଇ କାନ୍ଥ ଖଣ୍ଡକୁ ଟେକିଦେବା ପାଇଁ କେତେ ଲୋକଙ୍କ ପାଖରେ ସେ ନେହୁରା ହୋଇ ହାତ ଯୋଡ଼ିଥିବ? ଛୁଆ ଦୁଇଟା ନଥିଲେ ବିରଜନାର କାହାକୁ ଡର ନଥିଲା। ସେଇ କଥା ତ ସୁରସାହାଣୀ ଆଗରେ ସେ କହିଥିଲା, ଦୁଇ ମୁଠା ଟଙ୍କା ଫୋପାଡ଼ି ଦେଇ ଭୋଟରମାନଙ୍କ ହାତକୁ ଆଣିପାରିଲେ ସେ ବିରଜନାର ଘରକୁ ପକ୍କା କରିଦେବ ବୋଲି ଜବାବ ଦେଇଥିଲା। ହେଲେ କାହିଁ, ଭୋଟ ପାଇ ତାପରେ ଦିନେ ସେ ଆଉ ଆସିନାହିଁ ଆଉ ଗାଁ ଦାଣ୍ଡକୁ। ଦଶ ଥର ଧାର କରଜ କରି ବିରଜନା ଯାଇଥିବ ସୁରସାହାଣୀ ଘରକୁ। ସାନ ପୁଅ କିଛି କହିପାରୁନାହିଁ, ଖାଲି ଗୁମୁରି ଗୁମୁରି କାନ୍ଦୁଛି। ଭୟ ଆଶଙ୍କାରେ ତା କଥା କିଛି ବୁଝି ହେଉନାହିଁ। ନା, ଆଉ ହେବ ନାହିଁ, ଆଉ ନିରାପଦରେ ବଢ଼ିର ଦାନ୍ତକୁ ସେ ଅପେକ୍ଷା କରିପାରିବ ନାହିଁ, କିଛି ଗୋଟେ କରିବାକୁ ପଡ଼ିବ ତାକୁ। ଅନ୍ତତଃ ପିଲାକୁ କୌଣସି ଉପାୟରେ ବୁଝାଇବାକୁ ପଡ଼ିବ ଯେ ମୃତ୍ୟୁଟା ଏତେ ସହଜ ନୁହେଁ। ବିରଜନା ଉଠୁ ଉଠୁ କଚାଡ଼ି ହୋଇପଡ଼ିଲା। ଏତେ ବଡ଼ ମଜବୁତ ଦେହଟା ତାର ଟିକିଏ କଥାରେ ଏମିତି ଭାଙ୍ଗି ପଡ଼ିବା ଦେଖି ନିଜ ଭିତରେ ନିଜେ ଚମକି ପଡ଼ିଲା। ସେ ବାପାର ପଡ଼ିଯିବା ଦେଖି ପିଲାଗୁଡ଼ାକ ଏତେ ଦୁଃଖରେ ବି ହୋ ହୋ କରି ହସି ଉଠିଲେ। ଏତିକିବେଳେ ଚଡ଼ଚଡ଼ି ଶବ୍ଦରେ ସବୁ କଥା ସବୁ ହସ ଚପିଗଲା। ଘରସାରା ଆଲୁଅ ଖେଳିଗଲା ବେଳେ ବିରଜନା ଦେଖିଲା ତା ଝରକା ପାଖକୁ ଲାଗି ବାଉଁଶ ବୁଦାରେ ବେକେ ଉଚ୍ଛା ପାଣି ଉପରେ ସମୁଦ୍ରର ଲହରି ପରି ଢେଉ। ନିମିଷକରେ ଚାଟି ଚୁଟି ସଫା କରିଦେବ, ଯିବାକୁ ଆଉ ବଳ ନାହିଁ କି ଉପାୟ ନାହିଁ। ଧଡ଼ାସ୍କିରି ଶବ୍ଦ ହେଲା, ଗୁହାଳ ଘର ବୋଧେ ଭୁଶୁଡ଼ି ପଡ଼ିଲା। ତା ସାଙ୍ଗକୁ ମଣିବୋଉ ଆଉ ତିନିଟା ଛୁଆ ଏକା ରାହା ଧରି ହାଉଳି ଖାଇ ଆସି ତାକୁ କୁଣ୍ଢେଇ ପକାଇଲେ। ବିରଜନା ଚେଷ୍ଟା କରୁଥିଲା କିଛି କହିବାକୁ ଘରର ମୁରବୀ ହିସାବରେ, ହେଲେ ତାର ପାଟି ଫିଟୁନଥିଲା। ଚାରିପାଖରେ ଅକାତ କାତ ପାଣି, ସେଥିରେ ଲଗାଣ ବର୍ଷା, ବିଜୁଳି ଓ ଘଡ଼ଘଡ଼ି। ଗାଁ ଭିତରେ କିଏ କେଉଁଠି ଅଛନ୍ତି ଜାଣିବାର ଉପାୟ ନାହିଁ। ଈଶ୍ୱରଙ୍କୁ ପ୍ରାର୍ଥନା କରି ମଧ୍ୟ ମୁକ୍ତି ନାହିଁ। ମଣିବୋଉ ଗୌରାଙ୍ଗ ମୂର୍ତ୍ତିଟି ପାଣିରେ ନିଶ୍ଚୟ ବୁଡ଼ିଯିବ, କେହି କାହାକୁ ରକ୍ଷା କରିବା ସମ୍ଭବ ନୁହେଁ। ଏତେବେଳେ ସୁରସାହାଣୀ ବିଛଣାରେ ଶୋଇଥିବ, ପରେ କହିବ, ବିରଜନାଟା ମଣିଷ ପରି ମଣିଷଟାଏ ଥିଲା, କାହା ଦୁଆରେ ଦିନେ ହାତ ପୋତାଏ ନାହିଁ, ବୀର ନାମକୁ ସାର୍ଥକ କରି ସେ ମୃତ୍ୟୁବରଣ କରିଛି, ସେଇ ହିଁ ଜାତିର ଆଉ ଦେଶର ଆଦର୍ଶ। କୌଣସି ମତେ ଦୁଇ ହାତ ମଣିବୋଉ ଓ ପିଲାଙ୍କ ଉପରେ ଘୁରାଇ ସାହାଣୀକୁ ଦେଖା କରିବାକୁ ବାହାରିଗଲା। ସବୁଦିନ ତ ସେ ବ୍ୟସ୍ତ ଥାଏ, କେଉଁଦିନ ବି ଦେଖା ହୋଇପାରେ ନା। ଚାଲିଗଲା ବେଳେ ମଟର ଗାଡ଼ିରେ ବଙ୍କେଇ କରି ନମସ୍କାର କରିଦିଏ, ମୂର୍ଖି ହସି କହେ, ସବୁ ଠିକ୍ ହେଇଯିବ, ସବୁ ଠିକ୍ ହେଇଯିବ, ବଢ଼ି ବତାସ ଆସିବା ପୂର୍ବରୁ ସବୁ ସେ ସମ୍ଭାଳି ନେବ। ହେଲେ କାହିଁ, ଅନ୍ଧାର ଘର ଭିତରେ ବିରଜନାର ଦେହ ଠକ୍ ଠକ୍ କମ୍ପୁଥିଲା ଆସନ୍ନ ମୃତ୍ୟୁର ଆଶଙ୍କାରେ। ମଣିବୋଉ ଓ ପିଲା ଦୁଇଟା ଭୟରେ କିଛି କହିପାରୁନଥିଲେ, ଗୋଡ଼ ବନ୍ଧା ନହେଲେ ବି ଦେହକୁ ଦେହ ଲଗାଲଗି ହୋଇ ସେମାନେ ଥରୁଥିଲେ। ସବୁବେଳେ ବକର ବକର ହେଉଥିବା ମଣିବୋଉର ପାଟିରେ ଯେମିତି କିଏ ଯୌମୁଦ ଦେଇଦେଇଛି। ବାହାରେ ସେତେବେଳେ ପ୍ରଚଣ୍ଡ ବର୍ଷା,
ଘଡ଼ଘଡ଼ି ସହ ବିଜୁଳି। ଗୁହାଳରେ ଗାଈଗୁଡ଼ାକ ଭୟରେ ରଡ଼ି ଛାଡ଼ୁଥାନ୍ତି। ଭଙ୍ଗା କାନ୍ଥରୁ ଫାଳେ ରହି ବିଜୁଳି ଆଲୁଅରେ ଚମକିଥାଏ। ଦାନ୍ତ ନିକୁଟି ମୃତ୍ୟୁ ଯେମିତି ମଇଁଷି ପିଠିରେ ସବାର ହୋଇ ବିରଜନାକୁ ଚାହିଁ ରହିଛି ଆଉ କହୁଛି, ତୋ ଭଳି ବିଶ୍ୱାସୀ ଲୋକକୁ କରାୟତ୍ତ କରିବାକୁ ମୋତେ ମୋଟେ ସମୟ ଲାଗିବନି। ହେଇଟି ସମୟ ଆସିଗଲା, 1, 2, 3 ଗଣି ପକା। ବିରଜନା ସେତେବେଳକୁ କୌଣସି ଈଶ୍ୱରଙ୍କର ନାମ ସ୍ମରଣ କରିପାରୁନଥିଲା, କାରଣ ଜେଜେବାପା କହୁଥିବାର ସେ ପିଲାଦିନେ ଶୁଣିଥିଲା ଯେ ସ୍ୱୟଂ ଈଶ୍ୱର ଅସହାୟ ହୋଇ ବଟପତ୍ର ଉପରେ ପ୍ରଳୟ ବେଳାରେ ଭାସିଯାଆନ୍ତି। କୌଣସି ଅସହାୟ ବ୍ୟକ୍ତିର ଦୁର୍ବଳତାକୁ ସେ ଅସମୟରେ ହେଲେ ବି ଆକ୍ଷେପ କରିବାକୁ ଚାହେଁ ନାହିଁ। ତାର ସମ୍ବିତ ଫେରାଇ ବାକି ଫାଳକ କାନ୍ଥ ପଡ଼ିଗଲା। ବିଜୁଳି ଆଲୁଅରେ ସେ ପିଲାଙ୍କର ଆଉ ମଣିବୋଉର ମୁହଁକୁ ଚାହିଁ ଜାଣିପାରିଥିଲା ଯେକୌଣସି ମୁହୂର୍ତ୍ତକୁ ବରଣ କରିନେବାକୁ ଏବେ ସେମାନେ ପ୍ରସ୍ତୁତ। ବିରଜନା ଉଠିପଡ଼ି ସେମାନଙ୍କୁ ଆହ୍ଲାଦରେ କୁଣ୍ଢାଇ ନେବ କ'ଣ, କୁଣ୍ଢେ ମୋଟ ପାଣିକୁ କୋଳେଇ ନେଲା। ଯଦିଓ ପୃଥିବୀର କୌଣସି ଜୀବନ୍ତ ଜୀବନ ସେତେବେଳେ ସଚେତ ଅବସ୍ଥାରେ ନଥିଲେ, ଚତୁର୍ଦ୍ଦିଗର ପୃଥିବୀ ସେତେବେଳକୁ ନିର୍ବେଦ ନିଶ୍ୱ ହୋଇ ଆସୁଥିଲା। ବିରଜନା ବହୁ ଚେଷ୍ଟା କରି ମଣିବୋଉ ଓ ପିଲାଙ୍କୁ ସ୍ପର୍ଶ କରିପାରୁନଥିଲା। ଅଥଚ ସୁରସାହାଣୀର ଭୋଟ ମାଗିବାର ଛବିଟି ତା ଆଖି ଆଗରେ ଜୀବନ୍ତ ହୋଇ ନାଚୁଥିଲା। ଶ୍ରୋତାବନ୍ଧୁ, ଏଇଠି ରଖୁଛୁ ବୀଣାପାଣି ମହାନ୍ତିଙ୍କର ଏକ ଦୀର୍ଘ ଗଳ୍ପ ଖେଳଘରର ପ୍ରଥମ ଭାଗ। ଏହାର ଦ୍ୱିତୀୟ ଭାଗ ପରବର୍ତ୍ତୀ ଭିଡ଼ିଓରେ ଆପଣମାନେ ଶୁଣିପାରିବେ। ନମସ୍କାର।